ତାଙ୍କ କଥାକୁ ଆମେ ସମ୍ମାନ ଦଉଛୁ। ଏଠି ପାନ ଚାଷୀ ଆଜି ରାସ୍ତା କଡ଼ରେ ବସୁଛି, ଛେନା ଚାଷୀ ଆଜି କୋଉ ଜାଗାରେ ବସିକିରି ଓଜନ କରିବା ପାଇଁ ତାର ଜାଗା ନାହିଁ, ବସିବା ପାଇଁ ଜାଗା ନାହିଁ। ମୀନ ଚାଷୀ ଏ ଅଞ୍ଚଳରେ ନାହାନ୍ତି। ଏ ଯୋଉ ଆର୍ଥିକ ସମସ୍ୟା, ଯୋଉ କୃଷକ କୃଷିମାନଙ୍କର ସମସ୍ୟା, ଜଳସେଚନର ସୁବିଧା, ଯାହା ବି କିଛି ହେଇଥିଲା development work, only for Congress ସରକାର ସମୟରେ ହେଇଥିଲା। କେନାଲକୁ ପାଣି ଯିବା ଠାରୁ ଆରମ୍ଭ କରି ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ହଜାର ହଜାର ସଂଖ୍ୟାରେ ଯୋଉ ଲିଫ୍ଟ ଇରିଗେସନ କାମ ହେଇଥିଲା ଏ ଅଞ୍ଚଳରେ, କଂଗ୍ରେସ ସରକାର ହେଇଥିଲା। ବନ୍ଧୁ, କୁହନ୍ତୁ, ଆଜି କୋଉ କେନାଲରେ ପାଣି ଯାଉଛି ନିଆଳି ଅଞ୍ଚଳରେ? ଯୋଉ ପୁରୁଣା ଲିଫ୍ଟ ଇରିଗେସନ କାମ ହେଇଥିଲା, କୋଉ ଲିଫ୍ଟ ଇରିଗେସନ ଆଜି ପାଣି ବାହାରୁଛି? କୋଉ ଚାଷୀ କୋଉ ଏଇ ଅଞ୍ଚଳର ଏଇ ଜାଗାର ଏଇ ବିଲରେ ଆଜି ଲିଫ୍ଟ ଇରିଗେସନ ଚାଲିଛି, ସେ ଜାଗାଟା କୁହନ୍ତୁ। ବର୍ତ୍ତମାନ ସେ ଜାଗାକୁ ଆପଣ ଯିବେ। ଓକେ, ସବୁ କେବଳ ମିଛ ବାହାନା, କେବଳ ସରକାରଙ୍କୁ ଘୋରେଇବା ପାଇଁ। ଏଠି ଯୋଉ ମିଛ ଶାସନ ଚାଲିଛି, ଏ କଳୁଷିତ ଶାସନକୁ ହଟେଇବା ପାଇଁ ନିଆଳି ଜନସାଧାରଣ 2024ରେ ପ୍ରସ୍ତୁତ ଅଛନ୍ତି।